ଆଜି ଶୁଣିବା କୃଷ୍ଣଚରଣ ବେହେରାଙ୍କ ଗଳ୍ପ ନାରୀ ମେଧର ପ୍ରଥମ ଭାଗ। ଡାଏରୀଟି ମିଳିନଥିଲେ ଅଧ୍ୟାପିକା ମିତା ମହାନ୍ତିଙ୍କର ମୃତ୍ୟୁ ରହସ୍ୟ ବୋଧହୁଏ ଉଦ୍ଘାଟିତ ହୋଇପାରିନଥାନ୍ତା। ଅଧ୍ୟାପିକା ମହାନ୍ତିଙ୍କ ବ୍ରିଫକେସ୍ରୁ ପୋଲିସ ଦ୍ୱାରା ଜବତ ହୋଇଥିବା ସେହି ଗୁରୁତ୍ୱପୂର୍ଣ୍ଣ ଡାଏରୀଟିର ବିଶେଷ ବିଶେଷ ଅଂଶ ବେଶ ଚମକପ୍ରଦ ଆଉ କୌତୁହଳପୂର୍ଣ୍ଣ। 9/2/1982 ଆମ ବିବାହର 2 ବର୍ଷ ପରେ ଏବେ ମୋର କୋଳ ପୂର୍ଣ୍ଣ ହେଲା। କେଡ଼େ ସୁନ୍ଦରିଆ ହୋଇଛି ପିଲାଟା, ପାନପତ୍ର ଆକୃତିର ସାନ ତୋରା ମୁହଁଟି, ମଥାରେ କୁଞ୍ଚୁ କୁଞ୍ଚିଆ ରେଶମି କେଶ, କନ୍ଦାକଟା ବେଶୀ କରୁନି, ବଡ଼ ଶାନ୍ତ। ବିରାଜ ଖୁସି ହୋଇ ତାର ନାମ ଦେଇଛନ୍ତି ଗୀତା, ଭଗବତ ଗୀତା ଭଳି ପବିତ୍ର, ଆମ ଗଭୀର ପ୍ରେମର ମହତ ଫଳ। 12/6/1982 ନାତୁଣୀଟିଏ ପାଇ ଶାଶୁ ଶ୍ୱଶୁର ଉଭୟ ଯେ ସନ୍ତୁଷ୍ଟ ନୁହନ୍ତି ତାହା କମ୍ କ୍ରମେ ସ୍ପଷ୍ଟ ହୋଇ ଉଠୁଛି। 4 ବେଳେ କଲେଜରୁ ଆସି ଘରେ ଗୋଡ଼ ଦେଇଛି କି ନାହିଁ ଶାଶୁ ପାଟି କରି କହିଲେ, ଗୋଟାଏ ଝିଅ ତ ତୁ ଜନ୍ମ କରୁଛୁ, ତା ଗୁଣ କହିଲେ ନ ସରେ। ଆଜି ଦିନ ସାରା ଖାଲି କାନ୍ଦୁଛି, ମଣିଷକୁ ଟିକେ ରଖେଇ ଥୋଇ ଦେଉନି, ନେ ଧର ତୋ ଅଲାଗିଲା ଝିଅକୁ। ଶ୍ୱଶୁରେ କଥାରେ କ୍ଷୟ ଯୋଡ଼ି କହିଲେ, ଯଦି ଠିକ ବଢ଼େଇ କୋଢ଼େଇ ପାରିବ ନାହିଁ ତାହେଲେ ଝିଅ ଜନ୍ମ କରୁଥିଲ କାହିଁକି, ପଠେଇ ଦିଅ ତାକୁ ତାର ମାମୁଁ ଘରକୁ, ଆମେ ବୁଢ଼ାବୁଢ଼ୀ ଦୁଇଟା ତାକୁ ଆଉ ସମ୍ଭାଳି ପାରିବୁ ନାହିଁ। ମୁଁ ଆଉ କହିବି କ'ଣ, ନୀରବରେ ଗୀତାକୁ କୋଳ କଲି। ଗୀତାର କାନ୍ଦ ବନ୍ଦ ହୋଇଗଲା। ପୁଅଟିଏ ଜନ୍ମ ହୋଇଥିଲେ ସେ ଯେପରି କେବେ କନ୍ଦାକଟା କରିନଥାନ୍ତା, ତାକୁ ଯେପରି ବୁଢ଼ାବୁଢ଼ୀ ସମ୍ଭାଳି ପାରିଥାନ୍ତେ। ଶାଶୁ ଶ୍ୱଶୁରଙ୍କର ଏ କଥା ବିରାଜଙ୍କୁ ଜଣାଇଲି। ସବୁ ଶୁଣି ବିରାଜ କହିଲେ, ଛାଡ଼ ସେ କଥା, ଝିଅକୁ ଦେଖାଶୁଣା କରିବା ପାଇଁ ଆମେ ଗୋଟେ ଆୟା ରଖିବା। 7/8/1982 ଆୟା ଉପରେ ଶାଶୁ ସବୁବେଳେ ଖିଟଖିଟ ହେଉଛନ୍ତି, ବେଶୀ ଖାଇଯାଉଛି, ବହି ନେଉଛି ବୋଲି ଆୟାକୁ ଦେଖେଇ ଶୁଣି କହୁଛନ୍ତି। ଆୟାଟି ମଧ୍ୟ ଆଉ ଏଠି କାମ କରିପାରିବ ନାହିଁ ବୋଲି କହିସାରିଲାଣି। ବିରାଜଙ୍କୁ କହିଲି, ତମେ ତ ବାହାରେ ବାହାରେ ରାଜନୀତି କରି ବୁଲିଲ, ଘର କଥା କିଛି ବୁଝିଲ ନାହିଁ, ମୁଁ କଲେଜ ଚାକିରି ଛାଡ଼ିଦେଉଛି, ଗୀତାର ବର୍ତ୍ତମାନ ଉପଯୁକ୍ତ ଲାଳନ ପାଳନ ଦରକାର। ଆୟା କାମ ଛାଡ଼ିଦେବାକୁ ନୋଟିସ ଦେଇସାରିଲାଣି। ବିରାଜ କିଛି କ୍ଷଣ ଗୁମ୍ ମାରି ରହିଗଲେ, ତାପରେ କହିଲେ, ଚାକିରି ଛାଡ଼ିବ କାହିଁକି, ମୁଁ ତ ବାରବୁଲା ବେକାର ଲୋକ, କେବେ MLA କିମ୍ବା MPଟା ହେବାର ସୁଯୋଗ ମିଳିବ ଜାଣେ ନା, ବର୍ତ୍ତମାନ ତମରି ଉପରେ ନିର୍ଭର କରି ଚଳୁଛି, ତମେ ଚାକିରି ଛାଡ଼ିଲେ ଆମେ ଚଳିବା କିପରି, ଝିଅ ବଡ଼ ହେଲା ଯାଏ ଟିକେ କଷ୍ଟମଷ୍ଟେ ଚଳେଇ ନିଅ, ଏବେ ବାବା ମାଙ୍କର ଚିଡ଼ଚିଡ଼ା ସ୍ୱଭାବର କାରଣ ତମେ ବୁଝିପାରୁଥିବ, ପୋଲିସ ଚାକିରିରୁ ଅବସର ନେଲା ପରେ ହାତକୁ ଆଉ କଞ୍ଚା ପଇସା ଆସୁନାହିଁ କି ହାକିମାତି କରିବା ବି ଚଳୁନାହିଁ, କିନ୍ତୁ ଶାଶୁ ଶ୍ୱଶୁର ଚିଡ଼ିଚିଡ଼ା ସ୍ୱଭାବର ଅସଲ କାରଣ କ'ଣ ଏଇଆ। ବିରାଜଙ୍କୁ ଅସଲ କାରଣଟା କହିବାକୁ ମୋର ତୁଣ୍ଡ ଖୋଲିଲା ନାହିଁ, କେତେଦିନ ଏପରି ଅଶାନ୍ତିରେ କଟିବ ଭଗବାନ ଜାଣନ୍ତି। 7/5/1983 ମୋର ମାସ ଗଡ଼ିଯାଇଛି ଜାଣି ଶାଶୁ ଏବେ ପୁଅଟିଏ ପାଇଁ ଦିଅଁ ଦେବତା ପୂଜା ଆରମ୍ଭ କରିଦେଇଥିବାର ଦେଖୁଛି। ମୋର ଡାହାଣ ବାହୁରେ କେଉଁଠୁ ଗୋଟାଏ ଡେଉଁରିଆ ଆଣି ବାନ୍ଧିଛନ୍ତି। 30/6/1983 ଆଜି ସକାଳେ ଶ୍ୱଶୁର ଜଣେ ଜ୍ୟୋତିଷଙ୍କୁ ଡକି ବିରାଜଙ୍କର ଜାତକ ଗଣନା କରାଇଲେ। ମୋ ଜାତକ ବି ଖୋଜା ପଡ଼ିଲା। ମୁଁ ବାପ ଘରେ ଜାତକଟି ଛାଡ଼ିଦେଇ ଆସିଥିବାରୁ ଶାଶୁ ଶ୍ୱଶୁର ଉଭୟ ବିରକ୍ତ ହେଲେ। ଶେଷରେ ଜ୍ୟୋତିଷ ମୋର ହାତ ଦେଖି ଗଣନା କଲେ, ଏଥର ପୁଅଟିଏ ହେବ ବୋଲି କହିଲେ। ବିଭିନ୍ନ ରିଷ୍ଟ ଖଣ୍ଡନ ପାଇଁ ଷଠୀ ପୂଜା କରିବାକୁ ବରାଦ କରିଗଲେ। 25/7/1983 ବହୁତ ଭାବି ଚିନ୍ତି ଶେଷରେ ମୁଁ ବିରାଜଙ୍କୁ ଶାଶୁ ଶ୍ୱଶୁରଙ୍କର ଆନ୍ତରିକ ଇଚ୍ଛାଟି ଜଣାଇଦେଲି। ବିରାଜ କହିଲେ, ବାପା ମାଙ୍କର ସେପରି ଇଚ୍ଛା ଅତ୍ୟନ୍ତ ସ୍ୱାଭାବିକ, ଆଶା କରାଯାଉ ଏଥର ଆମର ପୁଅଟିଏ ହେବ, ସେମାନେ ସନ୍ତୁଷ୍ଟ ହେବେ। କିନ୍ତୁ ମୋ ଦୃଷ୍ଟିରେ ପୁଅ ଝିଅ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏବେ ଏହ୍ଲାବାଦରେ ନିଖିଳ ଭାରତ ନାରୀ ସମ୍ମିଳନୀରେ ମୁଁ ଭାଷଣ ଦେଇ କହିଛି, ନାରୀ ଯେତେବେଳେ ସମାଜର ସବୁ କ୍ଷେତ୍ରରେ ପୁରୁଷ ସହ ସମକକ୍ଷ ହେଲାଣି, ଆଉ ନାରୀ ପୁରୁଷ ମଧ୍ୟରେ ଭେଦଭାବ କାହିଁକି, ନାରୀ ନିର୍ଯାତନା ଆଉ ଚଳିବ ନାହିଁ, ତା ବନ୍ଦ କରିବା ପାଇଁ ନିଖିଳ ଭାରତ ନାରୀ ସମ୍ମିଳନୀକୁ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ହେବ। ସମ୍ମିଳନୀର ଏକ ମୁଦ୍ରିତ ମ୍ୟାନିଫେଷ୍ଟୋ ଆଣି ବିରାଜ ମୋତେ ଦେଖାଇଲେ। ତହିଁରେ ଭାରତୀୟ ନାରୀ ସମାଜର ଉନ୍ନତି ଓ ସ୍ୱାର୍ଥ ରକ୍ଷା ପାଇଁ ସମ୍ମିଳନ ପକ୍ଷରୁ ଗୃହୀତ ବିଭିନ୍ନ ପଦକ୍ଷେପର ଉଲ୍ଲେଖ ରହିଛି। ଯୌତୁକ ଦେବାନେବା ବନ୍ଦ କରିବା, କେବଳ ଯୌନ ପ୍ରତିଭୂ ବା ଗର୍ଭଧାରଣର ଯନ୍ତ୍ର ରୂପେ ନାରୀକୁ ବିବେଚନା କରିବାର ନିନ୍ଦା, ଗର୍ଭସ୍ଥ ଭ୍ରୂଣର ଲିଙ୍ଗ ନିରୂପଣ ପାଇଁ ପ୍ରତିଷ୍ଠିତ ହେଉଥିବା କ୍ଲିନିକ ଗୁଡ଼ିକୁ ବନ୍ଦ କରିବା, ଗର୍ଭପାତ ଦ୍ୱାରା କନ୍ୟା ଭ୍ରୂଣ ହତ୍ୟାକୁ ବେଆଇନ କରିବା ଇତ୍ୟାଦି। ବଡ଼ ଆନନ୍ଦର କଥା, ନିଖିଳ ଭାରତ ନାରୀ ସମ୍ମିଳନୀର ଜୟ ହେଉ। 4/10/1983 ଆଜି ପୁଣି ସକାଳୁ ଦ୍ୱିପହର ଯାଏଁ ଘରେ
सठी पूजा और यज्ञ चलला मोते और विराज को सेदिन उपवास रहा सासु कहले 8/1/1984 सासु ससुर मनोबांछा पूर्ण हला नहीं कि विराज आशा मध्य सफल हला नहीं एथर मध्य झीटे जन्म हला डेलीवरी परे परे सासु दुख और क्रोधरे हॉस्पिटल छाड़ चलीगले घर को जाई सासु ससुर किपर सम्मुखीन हो चिंता करुच्छी एणिकी नीता अपा मोर एकमात्र भरोसा विराज मुहरे लक्ष्य कली सुखिला हस से मत सांत्वना देवार लगिले तुम किसी चिंता करना आमर आसंता संतान पुअटे निश्चित हे भगवान किपरी और केते दिन मनीष ये आशा नहीं बंची रही 15/3/1984 जहाँ आशंका करुथिले सेया हला ए झीटी घरे काहरी ठारु सेपरी स्नेह श्रद्धा पाऊना एपरिक विराज मध्य कर छड़ा हो रोचंती प्रथम झीर ना से देते द्वितीयटर ना मोते देवाक रीता हा विचारी हतभागिनीटाए गीता ठार अधिक सुंदर गोरा तक तक डौल डाउल होई कौन आत्मीय स्वजन एमती अवहेला पाइबापी 2/7/1984 काली राति रे विराज आदर सुहाग मत भारी भल लगला प्राय बर्षे हला आमे दुहे परस्पर को एते निबिड़ और घनिष्ठ भावरे पाई नथिलु केमती केतेबेले राति पाइगला मते जाना नाही तांकरी बाहुरे मथा थोई मु सोई जाइथिली रीतार कांदणा रे निद भांगीगला देखली निद बावला रे गीता आपणार डाहाण हातटी रीतार मुह उपर लदी देछि 18/11/84 सासु ससुरंकर मतिगति देखी गीता को मु मो माँ पाखक पठाई देछि गीता बड़ हेउछि धीरे धीरे सब कथा बुझिबार क्षमता अर्जन करुछि घरर कदाच्य परिवेश ठारु से दूरेइ रहु सासु ससुरंकर विषाक्त मनोभावर शिकार न हेउ आश्चर्य कथा गीता को मु भल पाउथिले हे विराज तहार मामू घर को जाई रहिबार काही आपत्ति तो कले नहीं बरं कहिले रीता तो आम पाखरे रहिला मु मझिरे मझिरे जाई गीता को ता मामू घरे देखि आसिबि 12/4/1985 मोर पुणी मास गड़ी जाइछि जानी सासुंकर पूर्वपरि दिय देवता पूजा आरंभ होइगला ससुरंकर चालिला जातक गणना मत बड़ खराब लगुच्छी कॉलेज रे जो 4-5 घंटा रहे सांगसाथी मेल एवं छात्र छात्री गहन रे समय कटि जाए छात्र छात्री को दर्शन तर्कशास्त्र पढ़ाला बेले भल लगे रीता नथिले मु बोधुए घर को आसंती नाही विराज तो 15 दिन है पार्टी काम जा दिल्ली में श्रोता बंधु एठी रखुचु कृष्णचरण बेहरांकर गल्प नारी मेधर प्रथम भाग एहर द्वितीय भाग तथा अंतिम अंश शुणिपारे परवर्ती भिडियो रे रहिलु नमस्कार।